Hi friends, Jai Jagannath. Welcome to my YouTube channel Study Line +3 ଓଡ଼ିଆ। ତ ପ୍ରଥମରୁ ମୁଁ କହିବି ମୋ ମନରୁ ପଦେ। ଏ ମାଟିରେ ଫଳେ ହଳଦୀ ଆଉ ଅଦା, ତାପରେ ପରିଚିତ ଆମ ରସଗୋଲା ଆଉ ଅଭଡ଼ା। ଆଗେ ଆମେ ଭାଇ କନ୍ଧମାଳିଆ, ତାପରେ ଯାଇ ଆମେ ଓଡ଼ିଆ। ତ ସାଙ୍ଗମାନେ ଆଜି ଦେଖିବା, ତ ଆଜିର ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଗଭ୍ଟ କଲେଜ ଫୁଲବାଣୀ +3 CSCP ସିଲାବସ୍ ଓଡ଼ିଆ ଅନର୍ସ। ତ ଯେତିକି ବି ଆମର ଓଡ଼ିଆ ଅନର୍ସ ଅଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓରେ ସିଲାବସ୍ କ'ଣ ରହିଛି ଆମର ଗଭ୍ଟ କଲେଜ ଫୁଲବାଣୀରେ। ତ ପ୍ରଥମ ଆମର ସେମିଷ୍ଟାର 1ରେ କୋର୍ 1.1ରେ ରହିଛି। ୟୁନିଟ୍ 1ରେ ପ୍ରାକ୍ ସାରଳ ସାହିତ୍ୟର ଇତିହାସ। ପ୍ରାକ୍ ସାରଳ ସାହିତ୍ୟ ଇତିହାସରେ ରହିଛି ଚର୍ଯା ଗୀତିକା ଓ ନାଥ ସାହିତ୍ୟ। ଚର୍ଯା ଗୀତିକା ଓ ନାଥ ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ ମୂଲ୍ୟ। ତ ଦ୍ୱିତୀୟ ୟୁନିଟ୍ରେ ରହିଛି ସାରଳ ସାହିତ୍ୟ। ସାରଳ ସାହିତ୍ୟରେ ସାରଳା ଦାସଙ୍କ ରଚନା ଓ ସେଗୁଡ଼ିକର ସାହିତ୍ୟିକ, ସାମାଜିକ ଓ ସାଂସ୍କୃତିକ ବୈଶିଷ୍ଟ୍ୟ କ'ଣ ରହିଛି ସେ ବିଷୟରେ ପଢ଼ିବା। ତୃତୀୟରେ ଆମେ ପଢ଼ିବା କ'ଣ ନା ୟୁନିଟ୍ 3ରେ ବଳରାମ ଦାସ ଓ ଜଗନ୍ନାଥ ଦାସ, ଯେଉଁକି ଆମର ପଞ୍ଚସଖା ଅଛନ୍ତି, ତାଙ୍କର ବିଶେଷ ଅଧ୍ୟୟନ ବିଷୟରେ ପଢ଼ିବା। ୟୁନିଟ୍ 4ରେ ଆମେ ପଢ଼ିବା ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁମାନେ ଆମର ପଞ୍ଚସଖା ବିଶେଷ ଅଧ୍ୟୟନ। ତ ତାପରେ ହେଲା ଆମର କୋର୍ 2 1.2, ସେଥିରେ ରହିଛି ଆମର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ସେଥିରେ କ'ଣ କ'ଣ ଅଛି ୟୁନିଟ୍ ଦେଖିବା। ସେଥିରେ ମଧ୍ୟ 4ଟି ୟୁନିଟ୍ ରହିଛି। ୟୁନିଟ୍ 1ରେ କ'ଣ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧର୍ମୀୟ ପୃଷ୍ଠଭୂମି। କାରଣ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ, ସାଂସ୍କୃତିକ, ରାଜନୈତିକ ଓ ଧର୍ମୀୟର ପୃଷ୍ଠଭୂମି କ'ଣ ରହିଛି ସେ ବିଷୟରେ ପଢ଼ିବା। ତାପରେ ଦ୍ୱିତୀୟ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତ ସେଥିରେ କ'ଣ ରହିଛି ନା ବିଷୟ ବିନ୍ୟାସ ରହିଛି, ଛନ୍ଦ ବୈଚିତ୍ର୍ୟ ରହିଛି, ବର୍ଣ୍ଣନା ବୈଚିତ୍ର୍ୟ ଓ ଅଳଙ୍କାରିତା ମଧ୍ୟ ରହିଛି। ତୃତୀୟ ୟୁନିଟ୍ରେ ସେମିତି ଆମେ କ'ଣ ପଢ଼ିବା ନା ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ତ ସେଥିରେ କ'ଣ କ'ଣ ଅଛି ନା ରସ, ସୌନ୍ଦର୍ଯ୍ୟ, ଚେତନା ଓ ଭାବାଦର୍ଶ। ତ ୟୁନିଟ୍ 3 ସରିଲା। ବର୍ତ୍ତମାନ ଦେଖିବା ଆମେ ୟୁନିଟ୍ 4। ୟୁନିଟ୍ 4ରେ ସେମିତି ରହିଛି କ'ଣ ନା ୟୁନିଟ୍ 4ରେ ମଧ୍ୟଯୁଗୀୟ ଓଡ଼ିଆ ଗୀତି ଓ ପରମ୍ପରା, ଚମ୍ପୁ, ଚୌପଦୀ, ଚଉତିଶା, ଭଜନ ଓ ଜଣାଣ। ତ ଆମେ ସେମିଷ୍ଟାର 1ରେ ଆମେ କ'ଣ ପଢ଼ିବା କୋର୍ 1, କୋର୍ 2। ତ ପ୍ରତ୍ୟେକ କୋର୍ରେ କେତେ 4ଟି ଜାଗା ରହିଛି। ତ ଦେଖେ କୋର୍ 1ରେ ରହିଛି କୋର୍ 2, କୋର୍ 3, କୋର୍ 4। ସେମିଷ୍ଟାର 1ରେ ନା କ'ଣ ରହିଛି କୋର୍ 1, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4। ସେମିତି କୋର୍ 2ରେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ ରହିଛି ୟୁନିଟ୍ 4। ତ ଆମେ ଏତିକି ଓଡ଼ିଆ ଅନର୍ସରେ ପଢ଼ିବା କୋର୍ 1 ଏବଂ କୋର୍ 2। ତ ସାଙ୍ଗମାନେ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି କି ପ୍ରତ୍ୟେକ ଦିନ ଯେଉଁ କ୍ଲାସ୍ ରହୁଛି ଆମର ଗଭ୍ଟ ଅଟୋନମସ୍ କଲେଜରେ, ପ୍ରତ୍ୟେକ ଦିନର କୋର୍ 1 କି କୋର୍ 2 କିମ୍ବା ଅନ୍ୟାନ୍ୟ ଯେଉଁ ସବୁ କ୍ଲାସ୍ ରହିଛି, ତ ସେ ବିଷୟରେ ପ୍ରତିଦିନ ସନ୍ଧ୍ୟା ସମୟରେ ନୋଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟଡି ଲାଇନ୍ +3 ଓଡ଼ିଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।